नंबर वन तीनतिनिया तेलिकस्तरे मुख्यमंत्री मोहन माछे तीनतिनिया तेलिकस्तरे चाहिछंती मुख्यमंत्री मोहन चरण माछे आज दिल्ली हेबाक माओ मुकाबला बैठक में जोगदेवार कार्यक्रम रही है तक सह आठटी नक्सल प्रवण राज्यर मुख्यमंत्री मध्य बैठक में जोगदेवे गृहमंत्री अमित शाह अध्यक्षत बैठक में नक्सल दमन अभियान प्रस्तुति हो उन्नयनमूलक कार्यर संपर्क में आलोचना हो। नंबर टू लक्ष्मी बस चलाचल को विरोध आज बस चलाचल बंद टाकरा लक्ष्मी बस चलाचल को विरोध करी तेजला बिवाद घर बस बंद करेंगे पश्चिमांचल और दक्षिणांचल बस मालिक संघ आज संध्या छटू चबीस घंटिया बस चलाचल बंद रखा निष्पत्ति तेरह जिलार बस मालिक संघ चबीस घंटिया थर्मघट करोग बीजेडी सरकार अमल में प्रथम टायर वन लक्ष्मी बस चलता प्रतिपात पर बंद रही तेज पुणी टायर टू लक्ष्मी बस चलाचल नहीं बस मालिक संघ प्रतिपात करते हेले निर्वाचन जो स्थगित रही वर्तमान सरकार बदली बदलनी पूर्व सरकार योजना एने पर विभाग कि राज्य सरकार प्रतिक्रिया मिल पारे ना कलाहांडी बस मालिक संघ सभापति प्रबत रथ कहते 14 जिला और 25 यूनियन ये आलोचन सामिल होती वर्ष है आम संग्राम जारी रखिचु आमर बस मालिक और कर्मचारी दुख बुझा सरकार चेष्टा करूँ। नंबर थ्री मेट्रो रेल प्रकल्प पर 100 मीटर व्यवधान में माटी परीक्षा मेट्रो रेल प्रकल्प पर माटी परीक्षा आरंभ हो विमानपत्र छक त्रिशूलिया छक पर्यंत भुवनेश्वर मेट्रो मार्ग में विभिन्न स्थान में यह माटी परीक्षा आरंभ हो समग्र मार्ग में 100 मीटर व्यवधान में माटी परीक्षा वर्तमान फॉरेस्ट पार्क ठारु पाणीबिहार पर्यंत रास्तार विभिन्न स्थान में मेट्रो प्रकल्प पर नमूना संग्रह चलेछे नमूना संग्रह 40 मीटर पर्यंत माटी खोला जाउछे माटी परीक्षा पर नमूना को लैबोरेटरी को पठा जाव मेट्रो ट्रेन त्रिशूलिया ठारु भुवनेश्वर अंतर्जातीय विमानपत्र पर्यंत निर्माण करा जाव ए प्रकल्प पाखापाखि 26 किलोमीटर लंब रहिबो एहा हेउछे राज्यर प्रथम मेट्रो रेल प्रकल्प डिसेंबर 2027 सुधा ए प्रकल्प शेष हेबाकु लक्ष्य रखिछंती राज्य सरकार। नंबर फोर पीजेडी निजुक्ति नहीं तीनोटी ऑप्शनल सब्जेक्ट लिखित परीक्षा बातिल पोस्ट ग्रेजुएट टीचर्स पीजेडी निजुक्ति नहीं कल तीनोटी ऑप्शनल सब्जेक्ट पदार्थ विज्ञान गणित और ओडिया पेपर वन और पेपर टू पर होगा लिखित परीक्षा को बातिल कर दि जाए एने ओडिशा लोकसभा आयोग ओपीएससी पक्ष सूचना दि जाए अनिवार्य कारण दर्शाई परीक्षा बातिल करी ओपीएससी तेज अन्य ऑप्शनल सब्जेक्ट लिखित परीक्षा धार्य सूची अनुसार कर पदार्थ विज्ञान गणित और ओडिया ऑप्शनल सब्जेक्ट पेपर वन और पेपर टू लिखित परीक्षा बातिल होता बेले नुआ तारीख नहीं विज्ञप्ति प्रकाश पाइबी ओपीएससी तरफ कहुपी ओपीएससी वेबसाइट को नियमित भाव में देखापी प्रार्थी कमिशन तरफ परामर्श दि जाए। नंबर फाइव पछक पछ लघुचाप वर्षा धो नहीं पारे दुर्गा पूजा पछक पछ लघुचाप एथर वर्षा धो नहीं पारे दुर्गा पूजा पश्चिम केन्द्र बंगोपसगर काल आउ एक लघुचाप क्षेत्र सृष्टि किंतु यह अधिक घनीभूत होना पर 11-17 तारीख भितर केन्द्रीय बंगोपसगर आउ एक लो प्रेसर सृष्टि होबार संभावना रही है एने आकलन कर आईएमटी यह अधिक घनीभूत हो डिप्रेसन में परिणत हो पाए किंतु केते घनीभूत हो क्यों दिगरे गति कर किसी स्पष्ट होना जदि लघुचाप घनीभूत हुए ताले आनी परे बड़ वर्षा 11-17 तारीख भितर लघुचाप क्षेत्र सृष्टि होथर पूजा फिसिप बोली अनुमान करा जाउछे। नंबर सिक्स ओडब्ल्यूएससी परिचालित परीक्षार त्रुटि ओडब्ल्यूएससी परिचालित स्टाटिस्टिकल आसीस्टांट परीक्षार त्रुटि अभियोग बालेश्वर कपड़ा परीक्षा केन्द्र में त्रुटि होता अभियोग परीक्षा पूर्व प्रश्नपत्र पैकेट सिल खोल जा छात्र छात्री अभियोग कर। नंबर सेभेन बीजेडी नेता सांघातिक झटका पड़ा 24 कोटी फाइन बीजेडी नेता लगी सांघातिक झटका पड़ी 24 कोटी 21 लाख टंका फाइन मात्राधिक खनि उत्तोलन तथा जंगल जमीन बेन खनन मामलें निजाई एपरी कड़ा आक्शन ए बीजेडी नेता जनक होती पेणुथर प्रधान नयागढ़ कासिया पहाड़ में मात्राधिक खनि उत्तोलन और जंगल जमीन बेन खनन मामलें विरोध में निजाई एपरी दृढ़ कार्यानुष्ठान संप्रत खणि को बंद कर पीएनएसएस धारा 163 जारी कर खणि विभाग बीजेडी नेता तथा फापुर ब्लक उपाध्यक्ष लिस्थारी पेणुथर प्रधान नयागढ़ कासिया पहाड़ को लिज सूत्र में नहीं यहपर से कासिया पहाड़ में अनुमति मात्राधिक खणि उत्तोलन करते एथस जंगल जमीन में बेन खनन कर चलते मात्राधिक खणि उत्तोलन कासिया पहाड़ को श्रीहीन कर वर्ष वर्ष धरी एने पेणुथर नाम में बारंबार अभियोग पर भी बीजेडी क्षमत थी कौन कार्यानुष्ठान ग्रहण करो पहाड़ी लंडा होगा बसी बेले जंगली जतुं सुरक्षा उपर प्रश्नवाची सृष्टि होता।
ନମ୍ବର ଏଇଟ୍ ହୀରାକୁଦ ଜଳଭଣ୍ଡାରର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 855 କୋଟି ଟଙ୍କା। ହୀରାକୁଦ ଜଳଭଣ୍ଡାର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 855 କୋଟି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 1957 ନିର୍ମାଣ ହୋଇଥିବା 15 କିଲୋମିଟର ଲମ୍ବା ହୀରାକୁଦ ଡ୍ୟାମ୍ ଧୀରେ ଧୀରେ ପୋତି ହୋଇଯାଉଥିବାରୁ ପୁନରୁଦ୍ଧାର କରାଯିବ। 4 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଦେଶର ସବୁଠୁ ଲମ୍ବା ଡ୍ୟାମ୍। କେନାଲ ଜଳସେଚନ ମାଧ୍ୟମରେ 1.68 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଉଛି। ଡ୍ୟାମ୍ ନିର୍ମାଣକୁ ବହୁ ବର୍ଷ ବିତିଲାଣି, ତେଣୁ କେନାଲ ସିଷ୍ଟମ ଆଉ ପୂର୍ବଭଳି କାର୍ଯ୍ୟ କରୁନାହିଁ। ନିର୍ମାଣ ହୋଇଥିବା କନଷ୍ଟ୍ରକ୍ସନ କିଛି ଧୋଇ ନଷ୍ଟ ହୋଇଗଲାଣି, ତେଣୁ ପାଣି କେନାଲ ଶେଷ ମୁଣ୍ଡରେ ପହଞ୍ଚି ପାରୁନାହିଁ। ଫଳରେ ହୀରାକୁଦ ଡ୍ୟାମ୍ର ପୁନରୁଦ୍ଧାର କରିବାକୁ ଜଳସେଚନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 9 ନଅରେ ପୁଣି ଆସିବ ସୁଭଦ୍ରା ଟଙ୍କା, ବାରିପଦାରୁ ପଠାଇବେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ପୁଣି ଖୁସି ଖବର ଆଣିଛନ୍ତି। ଆସନ୍ତା 9 ତାରିଖ ଦିନ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀମାନେ ଟଙ୍କା ପାଇବେ। 2024 ଅକ୍ଟୋବର 9 ତାରିଖ ପୂର୍ବରୁ ରାଜ୍ୟ ସରକାର ପୂର୍ବଭଳି ପରୀକ୍ଷାମୂଳକ ଭାବରେ 1 ଟଙ୍କା ପଠାଇବେ। ତାପରେ ପ୍ରଥମ କିସ୍ତିର ବାକି 4,999 ଟଙ୍କା ପଠାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ବାରିପଦାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଜାରି କରିବେ। ଶ୍ରୀମତୀ ପରିଡ଼ା ମୟୂରଭଞ୍ଜରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ପଠାଇବେ। ତେବେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ପର୍ଯ୍ୟାୟ ଟଙ୍କା ଆସିବ ନାହିଁ ସେମାନେ ଆଗାମୀ ଦିନରେ ପାଇବେ। ନମ୍ବର 10 ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10 ମୋ ବସ୍ ଗତିକୁ ନିୟନ୍ତ୍ରଣ କର, କହିଲେ ହାଇକୋର୍ଟ। କଟକରେ ମୋ ବସ୍ ଦ୍ରୁତଗତି ଯୋଗୁଁ ଦୁର୍ଘଟଣା ବଢ଼ିବାର ଲାଗିଛି, ଏନେଇ ହସ୍ତକ୍ଷେପ କଲେ ହାଇକୋର୍ଟ। ପ୍ରଶାସନ ଦିଗରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସହର ମଧ୍ୟରେ ଦ୍ରୁତଗତି ଉପରେ କଟକଣା ଲାଗୁ କରିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟ ଦ୍ରୁତଗତି କାରଣରୁ ଅନେକ ଥର ମୋ ବସ୍ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ନିଜଠୁ ହସ୍ତକ୍ଷେପ କଲେ ହାଇକୋର୍ଟ। ଦ୍ରୁତଗତି ଉପରେ କଟକଣା ଲାଗୁ କରିବା ପାଇଁ ହାଇକୋର୍ଟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11 ପ୍ରଥମ T20ରେ ଟିମ୍ ଇଣ୍ଡିଆର ଏକତରଫା ବିଜୟ, 71 ବଲ୍ରେ ବାଂଲାଦେଶକୁ ହରାଇଲା। ବୋଲର ଓ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ବଳରେ ଏଠାରେ ଖେଳାଯାଇଥିବା ପ୍ରଥମ T20 ମ୍ୟାଚ୍ରେ ଯୁବ ଭାରତୀୟ ଦଳ ଏକତରଫା ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ବାହିନୀ ଭ୍ରମଣ କରି ବାଂଲାଦେଶକୁ 7 ୱିକେଟ୍ରେ ହରାଇଛି। ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ T20 ସିରିଜ୍ରେ 1-0 ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ମେହେତି ହସନ ମିରାଜ ଓ ଅଧିନାୟକ ନଜମୁଲ ହୁସେନ ସାଣ୍ଟଙ୍କ ରନ୍ ବଳରେ 137 ରନ୍ରେ କରିଥିଲା। ଜବାବରେ ଭାରତ 11.5 ଓଭର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 16 ବଲ୍ରୁ 39 ରନ୍ର ଅପରାଜିତ ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ସଞ୍ଜୁ ସାମସନ 29 ରନ୍ ଲେଖାଏଁ କରିଥିଲେ। ନମ୍ବର 12 ଗୋଶାଳାରେ ଜନ୍ମଦିନ ପାଳିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଗୋଶାଳାରେ ମନ୍ତ୍ରୀ ପାଳିଲେ ଜନ୍ମଦିନ, ଗୋମାତାଙ୍କୁ ଖାଇବା ଦେବା ସହ ନିଜ ଜନ୍ମଦିନ ପାଳନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଭଦ୍ରକ ସହରର ପାଇପାସ୍ ସ୍ଥିତ ଶ୍ରୀ ଗୋପାଳଜୀ ଗୋଶାଳାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜ ଜନ୍ମଦିନ ପାଳନ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ତାଙ୍କର ଶୁଭେଚ୍ଛୁମାନେ କୁଆଁସ ସ୍ଥିତ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜ ସମର୍ଥକଙ୍କ ସହ ଶ୍ରୀ ଗୋପାଳଜୀଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ଗୋମାତାଙ୍କ ସେବା କରିବା ସହିତ ଖାଇବା ପାଇଁ ମଧ୍ୟ ଦେଇଥିଲେ। ନମ୍ବର 13 କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସର୍ବାଧିକ 25 କିମି ସ୍ପିଡ୍ର ଇ ସ୍କୁଟର ଚଲାଇପାରିବେ ନା ବାଳକ। କେନ୍ଦ୍ର ସରକାର ଜୁଭେନାଇଲ୍ ଡ୍ରାଇଭିଂ ଅର୍ଥାତ୍ ଅପ୍ରାପ୍ତ ବୟସ୍କ ପିଲାଙ୍କ ବାହନ ଚାଳନା ପ୍ରସଙ୍ଗ ଉପରେ ଧ୍ୟାନ ଦେଇ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ଏପରି ବାହନଙ୍କ ସର୍ବାଧିକ ବେଗ 25 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ କରାଯାଇଛି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ମୋଟର ବାହନ ଆଇନରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମନ୍ତ୍ରଣାଳୟ ଅପ୍ରାପ୍ତ ବୟସ୍କଙ୍କ ଲାଗି ବାହନ ଇଞ୍ଜିନ୍ କ୍ଷମତା 50 cc ଓ ମୋଟର ପାୱାର ଅଧିକତମ 1500 ୱାଟ୍ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରାଳୟ ଏବେ ଆଇନରେ 67ଟି ସଂଶୋଧନ ପ୍ରସ୍ତାବ କରିଛନ୍ତି, ଯାହାପରେ ଲକ୍ଷେ ଅକ୍ଟୋବର 15 ପର୍ଯ୍ୟନ୍ତ ପରାମର୍ଶ ଦେଇପାରିବେ। ଏହିସବୁ ସଂଶୋଧନ ସମ୍ପର୍କିତ ବିଧେୟକ ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବ। ପ୍ରସ୍ତାବ ଅନୁସାରେ 16 ବର୍ଷ ପୂରଣ କରିସାରିଥିବା କିଶୋର କିଶୋରୀଙ୍କୁ ସାର୍ବଜନିକ ସ୍ଥଳମାନଙ୍କରେ ବିଶୁଦ୍ଧ ଇଲେକ୍ଟ୍ରିକ୍ ଦ୍ୱିଚକିଆ ବାହନ ଚଲାଇବାକୁ ଅନୁମତି ମିଳିବ। ତେବେ ଏଥିପାଇଁ ନିର୍ଦ୍ଧାରିତ ବେଗ ଓ ଇଞ୍ଜିନ୍ ପାୱାର ସୀମା ପାଳନର ସର୍ତ୍ତ ରହିବ। ସେପରି 18 ବର୍ଷରୁ କମ୍ ବୟସ୍କ କୌଣସି ବ୍ୟକ୍ତିଙ୍କୁ ଅନ୍ୟ କୌଣସି ବାହନ ଚଲାଇବାକୁ ଅନୁମତି ମିଳିବ ନାହିଁ। ନମ୍ବର 14 ଛାତ୍ରଙ୍କୁ ରାଗିଙ୍ଗ, 17 ଛାତ୍ରଙ୍କ ବିରୋଧରେ ଆକ୍ସନ, 4 ଜଣଙ୍କୁ ବିଦା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ, 17 ଛାତ୍ରଙ୍କ ବିରୋଧରେ ଆକ୍ସନ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଛାତ୍ରଙ୍କୁ ସପ୍ତାହେ ମଧ୍ୟରେ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ 13 ଜଣଙ୍କୁ 1000 ଟଙ୍କା ଜରିମାନା ସହ ଅଣ୍ଡରଟେକିଂ ଦାଖଲ କରିବାକୁ କୁହାଯାଇଛି। ଏନେଇ ସବିଶେଷ ରିପୋର୍ଟ ୟୁଜିସିକୁ ପଠାଯାଇଛି। ଗତମାସ 21 ତାରିଖ ରାତିରେ ନୂତନ ଛାତ୍ରାବାସରେ ରହୁଥିବା ପ୍ରଥମ ବର୍ଷ ଛାତ୍ରଙ୍କୁ
ଅନ୍ୟ ହଷ୍ଟେଲର ତୃତୀୟ ବର୍ଷ ଛାତ୍ରମାନେ ମାନସିକ ନିର୍ଯାତନା ସହ ରାଗିଂ କରିଥିବା ନେଇ ୟୁଜେସିର ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଥିଲା। ୟୁଜେସି ପକ୍ଷରୁ 22 ତାରିଖ ଦିନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଘଟଣାର ତଦନ୍ତ କରିଛି ବିଶ୍ୱବିଦ୍ୟାଳୟର ଆଣ୍ଟି ରାଗିଂ କମିଟିର ପାରଚଣିଆ ଟିମ୍। ରିପୋର୍ଟକୁ ଆଧାର କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାଗାପଳି, ଋଷିକୁଲ୍ୟା ଓ ବଂଶଧାରା ହଷ୍ଟେଲରେ ରହୁଥିବା 4 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ କୁହାଯାଇଛି। ନମ୍ବର 15 ଲଦାଖର ଧଳା ସୁନା ପାସମିନା ଉଲ୍କୁ ମିଳିଲା ଜେ ଟ୍ୟାଗ୍। ଲଦାଖର ପାସମିନା ଉଲ୍କୁ ମିଳିଲା ଜେ ଟ୍ୟାଗ୍। ଏହି ବହୁମୂଲ୍ୟ ବସ୍ତ୍ରର ପ୍ରାମାଣିକତା ଓ ମାନକୁ ସରକାରୀ ଭାବରେ ମାନ୍ୟତା ମିଳିଛି। କେନ୍ଦ୍ର ପନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂହ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବ୍ରିଗେଡିୟର ଡକ୍ଟର ପିଡି ମିଶ୍ରଙ୍କୁ ଜେ ଟ୍ୟାଗ୍ ପ୍ରମାଣପତ୍ର ଦେଇଥିଲେ। ଲଦାଖର ଐତିହ୍ୟର ସୁରକ୍ଷା ଅର୍ଥନୀତିକୁ ବଳିଷ୍ଠ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଲଦାଖର ପାସମିନା ଉଲ୍ ଉତ୍ତମ ମାନର ହୋଇଥିବାରୁ ଏହାକୁ ଲଦାଖର ଧଳା ସୁନା ବୋଲି କୁହାଯାଏ। ବର୍ତ୍ତମାନ କେନ୍ଦ୍ର ସରକାର ଏହି ଉଲ୍କୁ ଜେ ଟ୍ୟାଗ୍ ଦେବା ଫଳରେ ଅରିଜିନାଲ୍ ପାସମିନାର ସୁରକ୍ଷା ହୋଇପାରିବ। ତା ସହିତ ବଜାରକୁ ଆସୁଥିବା ନକଲି ପାସମିନାକୁ ଚେକ୍ ଦେଇହେବ। ନମ୍ବର 16 ଦିଲ୍ଲୀରେ ପହଞ୍ଚିଲେ ମାଲଦୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଦିଲ୍ଲୀରେ ପହଞ୍ଚିଛନ୍ତି ମାଲଦୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସେ 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କ୍ରମେ ଭାରତ ଆସିଥିବା ମୁଇଜୁ ଅକ୍ଟୋବର 10 ପର୍ଯ୍ୟନ୍ତ ଏଠାରେ ରହିବେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ମାଲଦୀପରେ କ୍ଷମତାକୁ ଆସିବା ପରେ ନୂଆଦିଲ୍ଲୀ ସହ ସମ୍ପର୍କ ତିକ୍ତ ହୋଇଥିବାରୁ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଭାରତ ଗସ୍ତ ଅନେକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ। ତାଙ୍କର ଏହି ଗସ୍ତ ଦର୍ଶାଉଛି ଯେ ମୁଇଜୁ ହୃଦୟଙ୍ଗମ କରିଛନ୍ତି ଯେ ଭାରତ ଉପରେ ବାଦ କଲେ ମାଲଦୀପର ବିକାଶ ଅସମ୍ଭବ। ମୁଇଜୁ ଜାଣନ୍ତି ଯେ ଯଦି ସେ ଭାରତରୁ ଆର୍ଥିକ ସହାୟତା ନ ପାଆନ୍ତି ତେବେ ପର୍ଯ୍ୟଟନର ସ୍ୱର୍ଗ କୁହାଯାଉଥିବା ମାଲଦୀପକୁ ଆର୍ଥିକ ବିପର୍ଯ୍ୟୟ ଆଡ଼କୁ ଅଟକାଇ ପାରିବେ ନାହିଁ। ମାଲଦୀପ ଉପରେ ବିଶେଷଜ୍ଞ ତଥା ପଶ୍ଚିମ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଜିମ୍ ଜାଇର କହିଛନ୍ତି ଯେ ଗସ୍ତ ଦ୍ୱାରା ଜଣାଯାଏ ଯେ ମାଲଦୀପ ଭାରତ ଉପରେ କେତେ ନିର୍ଭରଶୀଳ ଯେ ଅନ୍ୟ ଦେଶ ସହଜରେ ପୂରଣ କରିପାରିବ ନାହିଁ। ନମ୍ବର 17 ଜୁନିୟର ଡାକ୍ତରଙ୍କ ଆମରଣ ଅନଶନ ମମତାଙ୍କର ଚିନ୍ତା ପଡ଼ିଲା। କୋଲକାତାରେ ଜଣେ ପ୍ରଶିକ୍ଷକ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଜୀବନ ନେବା ମାମଲାରେ ଜୁନିୟର ଡାକ୍ତରମାନେ ଆମରଣ ଅନଶନରେ ପଶିଛନ୍ତି। ସେମାନେ ସ୍ୱାସ୍ଥ୍ୟ ସଚିବଙ୍କୁ ହଟାଇବାକୁ ଦାବି କରି ରାଜ୍ୟ ସରକାରଙ୍କୁ 24 ଘଣ୍ଟାର ସମୟ ଦେଇଥିଲେ, କିନ୍ତୁ ସମୟସୀମା ବର୍ତ୍ତମାନ ଶେଷ ହୋଇଛି। ଏଭଳି ପରିସ୍ଥିତିରେ ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡାକ୍ତରମାନେ କହିଛନ୍ତି ଯେ ଆମରଣ ଅନଶନରେ ଆବଶ୍ୟକ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସେମାନେ CCTV ସ୍ଥାପନ କରିବେ, ଯାହାଫଳରେ ସେଠାରେ କ'ଣ ଘଟୁଛି ସମସ୍ତେ ଦେଖିପାରିବେ। କୋଲକାତାରେ ଜଣେ ପ୍ରଶିକ୍ଷକ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଜୀବନ ନେବା ଘଟଣାରେ ଜୁନିୟର ଡାକ୍ତରମାନେ ଅଗଷ୍ଟ 10 ସେପ୍ଟେମ୍ବର 21 ମଧ୍ୟରେ 42 ଦିନ ପାଇଁ ଧର୍ମଘଟ କରିଥିଲେ। ଡାକ୍ତରଙ୍କ 5 ଦାବି ମଧ୍ୟରୁ 3 ରାଜ୍ୟ ସରକାର ଗ୍ରହଣ କରିଥିଲେ। ଏହାପରେ ଡାକ୍ତରମାନେ ଧର୍ମଘଟ ଶେଷ କରିଥିଲେ, କିନ୍ତୁ 37 ସେପ୍ଟେମ୍ବରରେ ସାଗର ତଥା ହସ୍ପିଟାଲରେ 3 ଡାକ୍ତର ଏବଂ 3 ନର୍ସଙ୍କୁ ମାଡ଼ ମାରିବା ମାମଲା ସାମ୍ନାକୁ ଆସିଥିଲା, ଯେଉଁ କାରଣରୁ ଡାକ୍ତରମାନେ ରାଗିଯାଇ ଅକ୍ଟୋବର 1 ପୁଣି ଧର୍ମଘଟ ଆରମ୍ଭ କରିଥିଲେ। ନମ୍ବର 18 ମହଙ୍ଗା ହେବ ଭାରତ ବ୍ରାଣ୍ଡର ଅଟା, ଡାଲି ଓ ଚାଉଳ। ଲୋକମାନଙ୍କୁ ଦରଦାମ ପଛ ଲାଖପ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, କିନ୍ତୁ ଏବେ ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ହେବାକୁ ଯାଉଛି। ଏହାଫଳରେ ପର୍ବପର୍ବାଣି ଋତୁରେ ଏବେ ଲୋକଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ପଠିବାକୁ ଯାଉଛି। ସରକାରଙ୍କ ମନ୍ତ୍ରୀସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଆଲୋଚନା କରିଛି ଏବଂ ଏବେ ଏହାକୁ ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ। ଭାରତ ବ୍ରାଣ୍ଡର ଅଟା, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହେବ। ସପ୍ତାହକ ମଧ୍ୟରେ ଏହାର ବିକ୍ରି ଆରମ୍ଭ ହେବ, ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 10 କେଜି ଅଟା ଦର 275 ଟଙ୍କାରୁ 300 ଟଙ୍କାକୁ, 10 କେଜି ଚାଉଳ ଦର 295 ଟଙ୍କାରୁ 320 ଟଙ୍କାକୁ ଓ 1 କେଜି ଗ୍ରାମ ଡାଲି ଦର କିଲୋ ପିଛା 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ହିନ୍ଦୁ ବିଜନେସ୍ ଲାଇନ୍ର ଖବର ଅନୁଯାୟୀ ଭାରତ ଡାଲି ମୁଗ କିଲୋ ପିଛା 7 ଟଙ୍କା ଦର ରଖାଯାଇପାରେ, ସେପରି ମସୁର ଡାଲି ଦର ବି ବଢ଼ିବାର ସମ୍ଭାବନା ରହିଛି। ନମ୍ବର 19 କନ୍ଧମାଳ ଜିଲ୍ଲାକୁ ଛୁଇଁଲା ଚଳିତ ବର୍ଷର ପହିଲି ଶୀତ, ଦେଖିବାକୁ ମିଳୁଛି ଘନ କୁହୁଡ଼ି। କନ୍ଧମାଳ ଜିଲ୍ଲାକୁ ଛୁଇଁଛି ଚଳିତ ବର୍ଷର ପହିଲି ଶୀତ। ଚଳିତ ବର୍ଷର ପହିଲି ଶୀତ ଏବେ ଜିଲ୍ଲାରେ ଅନୁଭୂତ ହେବାର ଲାଗିଛି। ପାର୍ବଣରେ ଜଗତଜନନୀ ମାଆଙ୍କ ଆଗମନ ନେଇ ଏବେ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ। ମାଆଙ୍କ ଆଗମନକୁ ପ୍ରକୃତିରାଣୀ ସ୍ୱାଗତ କରିଥିବା ବେଳେ ଶୀତର ଆଗମନ ନେଇ ବେଶ ଆତ୍ମବିଫର ହୋଇଛନ୍ତି ପ୍ରକୃତିପ୍ରେମୀ। ପାର୍ବଣର ମାହୋଲ ସାଙ୍ଗକୁ ଶୀତର ଆଗମନକୁ ମଧ୍ୟ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ନୀଳ ନୀଳ ଘାସ କାଲିଚା ସାଙ୍ଗକୁ ଚାଷ ଜମିର ସତେ ସ୍ଥାନକେଣ୍ଡା ସତେ ଯେମିତି ହାତ ହଲେଇ ଏହି ପହିଲି ଶୀତର ଆଗମନକୁ ସ୍ୱାଗତ କରୁଥିବା ପାରି ହୋଇପଡ଼ୁଛି। ପ୍ରକୃତିର ଅପରୂପ ଛିଟା ପିଛେଇ ହୋଇପଡ଼ୁଛି ଶୀତର ଆଗମନରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପନପାହାଡ଼ଖେରା କନ୍ଧମାଳ ଜିଲ୍ଲାର ମନୋଲାଭ ଦୃଶ୍ୟ ଏବେ ଅଧିକ ଆକର୍ଷିତ କରୁଛି। ନମ୍ବର 20 3 ମାସ ଭିତରେ ଫାଶୀଦଣ୍ଡ ଦିଆଯାଉ, ପୋଲିସକୁ ଚେତାବନୀ। ପଶ୍ଚିମବଙ୍ଗରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ବର୍ତ୍ତମାନ ସାରା ରାଜ୍ୟରେ ଅଶାନ୍ତି ବୃଦ୍ଧି କରିଛି। ବିଭିନ୍ନ ସ୍ଥାନରେ ଅପରାଧୀଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ସମ୍ପୃକ୍ତ ଦୁଷ୍କର୍ମକାରୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରୁଛନ୍ତି ଜନସାଧାରଣ। ତେବେ ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏହି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସକୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତକୁ ଖୋଜି ବାହାର କରିବା ସହ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ ପୋଲିସକୁ 3 ମାସର ସମୟ ଦେଇଛନ୍ତି ମମତା ବାନାର୍ଜୀ। ଏହି ମାମଲାରେ
ପୋଲିସକୁ ଅଲ୍ଟିମେଟମ୍ ଦେଇ ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି ଯେ ପକ୍ସୋ ଆକ୍ଟ ଅନୁସାରେ ଏହି ମାମଲା ରୁଜୁ ହେବା ଉଚିତ। ଏହା ସହିତ ଆଗାମୀ ତିନି ମାସ ଭିତରେ ଦୋଷୀକୁ ମୃତ୍ୟୁଦଣ୍ଡ ଦିଆଯିବା ଦରକାର ବୋଲି କଡ଼ା ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। ଆଜି ଅକ୍ଟୋବର ମାସ 7 ତାରିଖ ସୋମବାର। ଏବେ ଆମେ ଜାଣିବା ପାରଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ ରାଶି। ଆଜି ଦୁଃସ୍ଥାନସ୍ଥ ନିଚସ୍ଥ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା ଭିତରେ ତିନୋଟି କଟେଇବାକୁ ପଡ଼ିପାରେ। ଦୂରଯାତ୍ରା, ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଶାଜନକ ଫଳ ପ୍ରାପ୍ତି ଘଟିବ। ଭୁଲ ବୁଝାମଣା ଜନିତ ପାରିବାରିକ ଅଶାନ୍ତି ସାଙ୍ଗକୁ ସାହିତ୍ୟ, ସାମ୍ବାଦିକତା, କଳା, ସଙ୍ଗୀତ, ଚଳଚ୍ଚିତ୍ର ଓ ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ନମ୍ବର 2 ବୃଷ ରାଶି। ତିନୋଟିରେ ନିଜ ଲୋକମାନଙ୍କ ବିରୋଧ ସାଙ୍ଗକୁ ବିଭିନ୍ନ ପ୍ରକାର ଅଭାବ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କୃତିକା ନକ୍ଷତ୍ର କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଚାପର ସମ୍ମୁଖୀନ ହୋଇପାରନ୍ତି। କିଛି ମୂଲ୍ୟବାନ ଜିନିଷ କିଣିବା କାରଣରୁ ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବ। ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ବେଶ ଆଦୃତ ହେବେ। ନମ୍ବର 3 ମିଥୁନ ରାଶି। ଆରାଧନା ନକ୍ଷତ୍ର ପାଇଁ ଅର୍ଥ ସଙ୍କଟ ଲାଗି ରହିଥିଲେ ମଧ୍ୟ ଆବଶ୍ୟକ ସମୟରେ ତା ପୂରଣ କରିବାରେ ସମର୍ଥ ହେବେ। ଘରୋଇ କାମରେ ବୟସ୍କ ବ୍ୟକ୍ତିମାନେ ସାହାଯ୍ୟ ପୂର୍ବକ ସହାନୁଭୂତି ପ୍ରକାଶ କରିବେ। ଯାତ୍ରା ସମୟରେ ଚୋରି, ପକେଟମାର କିମ୍ବା ନିଜର ଅସାବଧାନତା କିମ୍ବା ଅନ୍ୟମନସ୍କ ହେତୁ ଧନହାନିର ସୂଚନା ରହିଛି। ନମ୍ବର 4 କର୍କଟ ରାଶି। ପରିସ୍ଥିତି ପ୍ରତି ସଚେତନ ହୋଇ କାମ କରିବା ଦ୍ୱାରା କାର୍ଯ୍ୟ ହାସଲ ସାଙ୍ଗକୁ ବିଭିନ୍ନ ପ୍ରକାର ସୁବିଧା ଉପଭୋଗ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ସାହାଯ୍ୟ ସକାଶେ ବନ୍ଧୁଙ୍କୁ ସାହାଯ୍ୟ ଭିକ୍ଷା କରିବାକୁ ପଡ଼ିପାରେ। ଅଶ୍ଳେଷ ନକ୍ଷତ୍ର ଶିଳ୍ପ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଉନ୍ନତମାନର ସୁଫଳ ପାଇବେ। ନମ୍ବର 5 ସିଂହ ରାଶି। ପାରିବାରିକ କ୍ଷେତ୍ରରେ ରହିଥିବା ବିଷମତା କାହା ସମ୍ମୁଖରେ ପ୍ରକାଶ କରିପାରିବେ ନାହିଁ। ବାଣିଜ୍ୟ ବ୍ୟବସାୟରେ ପ୍ରତିବନ୍ଧକ ଦେଖାଦେବାରୁ ବ୍ୟସ୍ତତା ବଢ଼ିଯିବ। ସଭାସମିତିର ସମର୍ଥନ କିମ୍ବା ଆନୁଷ୍ଠାନିକ କାମରେ ସହଜ କାରଣରୁ ପ୍ରଶଂସିତ ହେବେ। ମଖ ନକ୍ଷତ୍ର ଅଭାବ ଅସୁବିଧା ମଧ୍ୟରେ କୌଣସି କାମ ଅଟକିବ ନାହିଁ। ନମ୍ବର 6 କନ୍ୟା ରାଶି। ଦୀର୍ଘଦିନରୁ ଅଟକି ରହିଥିବା କାମକୁ ପୁରା ଦମରେ କରିଚାଲିବେ, ତଥାପି ନିର୍ଦ୍ଦିଷ୍ଟ ସମୟରେ ତାହା ସମ୍ପନ୍ନ ନ ହୋଇପାରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସାଧାରଣ କଥାରେ ଫାଙ୍କି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ସାଂଗଠନିକ କ୍ଷେତ୍ରରେ କିଛି ନୂତନ ଦିଗ୍ଦର୍ଶନ ଦେଇ ଲୋକମାନଙ୍କ ପ୍ରିୟ ଫାଚନ ହେବେ। ନମ୍ବର 7 ତୁଳା ରାଶି। ଶାରୀରିକ ସୁସ୍ଥତା ଅକ୍ଷୁଣ୍ଣ ରହିଲେ ମଧ୍ୟ ମାନସିକ ସୁସ୍ଥତା ରହିବ ନାହିଁ। କର୍ମକ୍ଷେତ୍ରରେ ଯେତେ ରାଗିଥିଲେ ମଧ୍ୟ ବନ୍ଧୁଙ୍କ ସାମ୍ନାରେ କିଛି କହିପାରିବେ ନାହିଁ। ସ୍ୱାତି ନକ୍ଷତ୍ର ସକାଶେ ପାନ ମସଲା, ତେଜରାତି ଦୋକାନ, ହୋଟେଲ ଓ ଷ୍ଟେସନାରୀ ବ୍ୟବସାୟରୁ ଭଲ ଲାଭ ହେବ। ରାଜନୈତିକ ପ୍ରଶାସନିକ କ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ନମ୍ବର 8 ପିଛା ରାଶି। ଚନ୍ଦ୍ରଙ୍କ ଦୁର୍ବଳତା କାରଣରୁ ଯେତେ ପାଇଲେ ମଧ୍ୟ ମନରେ ସନ୍ତୋଷ ଆସିପାରିବ ନାହିଁ। କୌଣସି ଅଭାବ ଅସୁବିଧା ନଥିଲେ ମଧ୍ୟ କ'ଣ ହେଲେ ଅଣୁତେଣୁ କୋଡ଼ାଏ ବେକାର କଥାରେ ମନ ଅଶାନ୍ତ ରହିବ। ଭକ୍ତି ପ୍ରଦର୍ଶନ କରୁଥିବା କେତେକ ବ୍ୟକ୍ତି ପଛରେ କାଳିମନ୍ତ ପୂର୍ବକ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ପ୍ରଦାନ କରିପାରନ୍ତି। ନମ୍ବର 9 ଧନୁ ରାଶି। ଆଜି ଉତ୍ତରଷଢ଼ା ନକ୍ଷତ୍ର ଅଯଥା ଖର୍ଚ୍ଚାନ୍ତ ହେବା କାରଣରୁ ମାନସିକ ସ୍ତର ଉତ୍ତେଜିତ ରହିପାରେ। ଘରେ ଅଶାନ୍ତିର ବାତାବରଣ ସାଙ୍ଗକୁ କର୍ମକ୍ଷେତ୍ରରେ ଉତ୍ତେଜନା, ଜମିଜମା, କଳହକୁ ମଧ୍ୟ ଏଡ଼ି ହେବନି। ଆନୁଷ୍ଠାନିକ କାମ, କଳା, ସାହିତ୍ୟ, ଚଳଚ୍ଚିତ୍ର ଓ ସଙ୍ଗୀତ କ୍ଷେତ୍ରରୁ ସମ୍ମାନିତ ହେବେ। ବନ୍ଧୁଙ୍କ ସହ ମନମାଳିନ୍ୟ ଘଟିପାରେ। ନମ୍ବର 10 ମକର ରାଶି। ସାମାନ୍ୟ ବିଳମ୍ବରେ ଅଭିଳାଷ ପୂରଣ ହେବ, ତଥାପି ମନରେ ବିଭିନ୍ନ ଦୁର୍ଭାବନା ସ୍ଥାନ ପାଇବ। ଯେଉଁ କାମ କରିବାକୁ ମନସ୍ଥ କରିଛନ୍ତି ତାହା ଯଥାଶୀଘ୍ର ହୋଇଯିବ। ବନ୍ଧୁଙ୍କ ସାହାଯ୍ୟରେ ପାରିବାରିକ ସମସ୍ୟାର ସରଳ ସମାଧାନ କରିବେ। ରୋଗଶଯ୍ୟାରେ ପଡ଼ିଥିବା ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟବସ୍ଥାରେ ଉନ୍ନତି ଘଟିବ। ନମ୍ବର 11 କୁମ୍ଭ ରାଶି। କାମର ଚାପ ବୃଦ୍ଧି କାରଣରୁ ଘର କାମ ଛାଡ଼ି ଉପରିସ୍ଥଙ୍କ ନିର୍ଦ୍ଦେଶରେ କାମ କରିବାକୁ ବାଧ୍ୟ ହେବେ। ସତଭିଷ ନକ୍ଷତ୍ରର ଅସାବଧାନତାରୁ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ। ସାମାଜିକ ସ୍ତରରେ ଅନ୍ୟତା ପ୍ରଭାବିତ ହୋଇ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। କଳା ସାହିତ୍ୟ ସମସ୍ୟାକୁ ସମାଧାନ କରିବା ଏବଂ ଅଭିଳାଷ ପୂର୍ଣ୍ଣ ହେବ। ନମ୍ବର 12 ମୀନ ରାଶି। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡ଼ିପାରେ। ଉତ୍ତର ଭାଦ୍ରପ ନକ୍ଷତ୍ର ସ୍ୱାସ୍ଥ୍ୟ ପ୍ରତି ଅସପତନତା କାରଣରୁ ଚିନ୍ତାରେ ପଡ଼ିବେ। ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ସାହିତ୍ୟ ଚର୍ଚ୍ଚା, ଶାସ୍ତ୍ର ଆଲୋଚନା, ସତ୍ସଙ୍ଗ, ଆଧ୍ୟାତ୍ମିକ ଚିନ୍ତନ କ୍ଷେତ୍ରରେ ସହଯୋଗ ଲାଭ କରି ଖୁସି ହେବେ।